পশুদের করু গণনা, নাম কৃষ্ণচন্দ্র মই মুকুন্দ মাধব, আগ নাম কৃষ্ণচন্দ্র মই মুকুন্দ মাধব, তোর পুরে হাজর পবন যদি আমি ছাড়ি পড়ে গেল নেগা, পবন যদি শুই পড়লা আর কাহি রাধা কৃষ্ণ পারে ফান খাই করে যান দুটি গো, সেটির লাগে আমার দুটি ঘরে আগর সত্য যে
Thank you.
ରହିଥିଲେ ବାବୁ ତ ସେନା କାଣା ହେଇଥିଲା ଜାଣିଛୁ ସେଇ ପଞ୍ଚବଟୀ ବନରେ ଯେତେବେଳେ ରହିଥିଲେ ଗୋଟେ ମାୟା ମୃଗ ଆସିଥିଲା ଆଉ ସୀତାଙ୍କୁ ଦେଖାଇଥିଲା ତାପରେ ସୀତା ମନ କରିଥିଲେ ଯେ ମୃଗଟା ମାରିଆନ ବୋଲି ତାପରେ ରାମଚନ୍ଦ୍ର ମୃଗକେ ମାରିଲେ ରାମେଶ୍ୱର ଆସିଲା ବାବୁ ଏଇ ସମୟରେ ସୀତାଙ୍କୁ ଚୁଆଇ ଦେଲା କିନ୍ତୁ ଜ୍ୟୋତିବେଶ ଧରିକରି ଆପଣ ସମସ୍ତେ ପୁରାଣିଆ ଲୋକ ଅଛ ତ ରାବଣ ହଉଛି ଦିଗ୍ବିଜୟ ସବୁଠାରୁ ବଡ଼ ଯୁଦ୍ଧା ରାବଣ ଯଦି ଚାହିଁଥିଲା କାରଣ ସୀତା କେହ କାଟି କରି ନେଇ ପାରିଥିଲା କିଏ ତ ନେଇଥାଏ ରାବଣ ସହ କାହିଁ ହେଲା ଜ୍ୟୋତିବେଶରେ ସୀତାକେ ଚୁଡ଼ାଲା ତ ଚୁଡ଼ାଇ ନେଲା ନେଲା ଭଲ କଲା ନାଇଁ କା ତ ନେଇକରି ଅଶୋକ ବନରେ ଯେତେବେଳେ ରଖିଦେଲା ତ ସୀତା କାନ୍ଦୁଛ ଅହନିଶୀ ଇଆଡ଼େ ଦିଅର ଇଆଡ଼େ ମା ବାପା ଇଆଡ଼େ ଶାସକ ରାଜ୍ୟ ସହ ସବୁ ଯେତେ ତ୍ୟାଗ କରିବେ ଯେତେବେଳେ ଆସିଛନ୍ ରାମଚନ୍ଦ୍ର ତାହାକୁ ଯେତେବେଳେ ମୁଛି ରହିଛନ୍ ରାମଦେବ ମୁଛିଛନ୍ ଆଉ ସୀତା ଅହନିଶୀ କାନ୍ଦୁଛନ୍ କାନ୍ଦୁଛନ୍ କାଲି ରାମର ବିଚ୍ଛେଦରେ ସେଇ ସମୟରେ କଥାରେ କାଣା ଆଜି ଜାଣିଥିଲେ ବାବୁ ଆଗ ସେହି ସମୟରେ ଜାଣ ତୁମକୁ କେନ୍ତା ଲାଗଲା ପୁରାଣ ଧନରେ କେନ୍ତା ଲାଗଲା ପୁରାଣ ଧନ ବାବୁର ପ୍ରଶ୍ନ ଜେନା ପଡୁଛି ପଜା ଛିଡି ଆସି ଆରେ ପଡୁଛି ଆଗ ସେହି ସମୟରେ ଜାଣ କେନ୍ତା ଲାଗଲା ପୁରାଣ ଧନରେ କେନ୍ତା ଲାଗଲା ପୁରାଣ ଧନ ଜଣାକେ ଅଶୋକ ବନରେ ଥାଇ କରି ଆର୍ ତାର ନା କାଣା ଯେ କହିବେ ଆର୍ ତାର ନା କାଣା ଦେବ ବୁଝାଇ